ମୃତଦେହକୁ ମିଳିଲାନି ସମ୍ମାନ। ଶେଷରେ ବାଇକ୍ରେ ମୃତଦେହକୁ ନେଲେ ପରିବାର ଲୋକେ। ଏ ଘଟଣା ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ହାତୀବାଡ଼ି ଗାଁର ଗୋବିନ୍ଦ ଭୂୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ଯେତେବେଳେ ପରିବାର ଲୋକେ ଗୋବିନ୍ଦଙ୍କ ମୃତଦେହକୁ ଘରକୁ ନେବାକୁ ଚାହିଁଥିଲେ ସେତେବେଳେ ନା ହସ୍ପିଟାଲରେ ଥିଲା ଆମ୍ବୁଲାନ୍ସ କି ନା ଥିଲା ମହାପ୍ରୟାଣ ଗାଡ଼ି। ଫଳରେ ନିଜ ବନ୍ଦୋବସ୍ତରେ ନିଜେ ମୃତଦେହକୁ ନେଇଯାଉ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିବା ଅଭିଯୋଗ ହୋଇଛି। ତେବେ ଶବକୁ ଏକ ଅଟୋରେ ନେବା ପାଇଁ ପରିବାର ଲୋକେ ମନସ୍ଥ କରିଥିଲେ। ହେଲେ ଅଟୋ ଚାଳକ 3 କିଲୋମିଟର ପାଇଁ 3000 ଟଙ୍କା ଦାବି କରିବାରୁ ଶେଷରେ ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ମୃତଦେହକୁ ବାଇକ୍ରେ ନିଜ ଗାଁକୁ ନେଇଯାଉଥିଲେ। ସିରିୟସ୍ ହେବାରୁ ଆମେ ଅଟୋରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେବାରୁ ତାପରେ ଡକ୍ଟର ଜଏନ୍ କଲା, ବେଡ଼୍ରେ ଜଏନ୍ କଲା ପରେ ଇଞ୍ଜେକ୍ସନ୍ 3 ଦେଲେ, ସିରିଏଲ୍ 3 ଦେଲେ, କ'ଣ ଯେ ସେଲାନା ଆଣିଲେ, ସେଲାନା ଆଣି ଲଙ୍ଗ ଟଙ୍ଗିଲେ, ଟଙ୍ଗିଲା ପରେ ଖୁଚି ମାରିଲେ, ଶିର ମିଳାନି, ଶିର ନ ମିଳିବା ଯୋଗୁଁ ତାପରେ ପଳେଇଲେ ପାଳାଖଣ୍ଡ ରିଫର କରିବାକୁ। ରିଫର କଲା ଭିତରେ ଅଧଘଣ୍ଟା ପରେ ଗାଡ଼ି ଆସିବ ବୋଇଲା, ତାପରେ ସେତିକି ଭିତରେ ମରିଗଲା। ମରିଗଲା ପରେ ଡକ୍ଟର କ'ଣ କହିଲା, ମରିବା ବ୍ୟବସ୍ଥା ତୁମେ କର କହିଲେ, ବ୍ୟବସ୍ଥା କମ କର ବୋଇଲେ। ଆଉ ତାପରେ ଅଟୋ ବୁଝିଲୁ, ଅଟୋ ବୋଇଲା 3500 2 2500 ବୋଇଲା, 3 କିଲୋମିଟର ସେତିକି ଯାଇପାରିବୁ ନାହିଁ, ସେହେତୁ ଆମେ ଜିନ୍ ଜିନିଲେ ଆଣିଲୁ ବୋଲି କାନ୍ଦରେ ଆଣିଲୁ, ତାପରେ ବାଇକ୍ରେ ଲଦିକି ଆଣିଲୁ। ଗଜପତିରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେ ନ୍ୟୁଡ଼ିଆ।